ମଣିଷ ନିଜ ବୁଦ୍ଧି ବଳରେ ହେଉ କିମ୍ବା ନିଜ କୌଶଳ ବଳରେ ହେଉ ଆଜି ଏ ସମାଜରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛି। ସେହି ସ୍ୱତନ୍ତ୍ର ମଣିଷ ଜାତିମାନଙ୍କ ମଧ୍ୟରେ କିଛି କିଛି ମଣିଷ ନିଜର ବ୍ୟକ୍ତିଗତ ସ୍ୱତନ୍ତ୍ରତାକୁ ତିଆରି କରିପାରିଛନ୍ତି। ନିଜର କିଛି କିଛି ସ୍ୱତନ୍ତ୍ର କଳାକୁ ଏବଂ ସ୍ୱତନ୍ତ୍ର କ୍ରିୟାକୃତିକୁ ଏ ସମାଜ ଆଗରେ ପ୍ରଦର୍ଶନ କରି ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବନେଇ ପାରିଛନ୍ତି। ଏ ସମାଜରେ ଆଉ କିଛି ମଣିଷ ଅଛନ୍ତି ଯିଏକି ଆଜି ପର୍ଯ୍ୟନ୍ତ ନିଜ ପାଇଁ ଏକ ପରିଚୟଟିଏ ମଧ୍ୟ ତିଆରି କରିପାରିନାହାନ୍ତି। ପରିଚୟଟିଏ ସେହି ମଣିଷ ତିଆରି କରିପାରିବେ ଯିଏକି ଆଜି ପର୍ଯ୍ୟନ୍ତ ନିଜ ଶରୀରକୁ ଶୋଇବା ଶେଷରେ ସାଇତିକି ରଖିଛି। ସେହି ମଣିଷ ନିଜ ପରିଚୟଟିଏ ତିଆରି କରିପାରେନି ଯିଏକି ନିଜର ବୁଦ୍ଧି ଏବଂ ଜ୍ଞାନକୁ ବିଳାସ ବ୍ୟସନର ଏକ ଛୋଟ ପରିସର ମଧ୍ୟରେ ଆବଦ୍ଧ କରି ରଖିଛି। ଏ ସମାଜରେ ସେହି ମଣିଷ ନିଜର ସ୍ୱତନ୍ତ୍ରତା ତିଆରି କରିପାରିଛି ଯିଏକି ମାଟି ଆଉ ଆକାଶକୁ ଏକାଠି ଥିବାର ଦେଖିବା ପାଇଁ ଚେଷ୍ଟା କରିଛି। ମଣିଷ ସବୁବେଳେ କମ୍ଫର୍ଟ ଜୋନ୍ଟିକୁ ହିଁ ପସନ୍ଦ କରିଥାଏ ବା ଆରାମଦାୟକ ପରିବେଶଟିକୁ ହିଁ ବାଛିଥାଏ। ସେହି ଆରାମଦାୟକ ପରିବେଶ ଆମ ପାଇଁ କେତେ କ୍ଷତିକାରକ ଭବିଷ୍ୟତ ବା କେତେ ବିପଦପୂର୍ଣ୍ଣ ଭବିଷ୍ୟତ ଟାଣି ଆଣି ଚାଲନ୍ତୁ ଏକ କାହାଣୀ ମାଧ୍ୟମରେ ପ୍ରମାଣ କରିବା। ଯଦି କାହାଣୀଟିଏ ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ଏହି କାହାଣୀଟି ନିହାତି ଭାବେ ସେୟାର କରନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟିଏ ମଧ୍ୟ ନିଶ୍ଚୟ କରନ୍ତୁ। ଦିନେ ଗୋଟେ କୃଷକ ନିଜ କ୍ଷେତକୁ ଯାଇଥାଏ କିଛି ପରିବା କିଛି ଫଳ ଆଣିବା ପାଇଁ। ସେ କ୍ଷେତକୁ ଗଲା ପରେ କ୍ଷେତରୁ କିଛି ପରିବା କିଛି ଫଳ ତୋଳୁଥିବା ସମୟରେ କିଛି ଶବ୍ଦ ଶୁଣିବାକୁ ପାଇଲେ। ସେ କ୍ଷେତର ଚାରିପଟକୁ ଦେଖିଲେ ଯେ କ୍ଷେତର ଗୋଟେ କୋଣେ ଏକ ଛୋଟ ହାତୀଟିଏ ବା ଗୋଟେ ପିଲା ହାତୀଟିଏ କିଛି ପରିବା ଫଳ ଖାଉଥିବାର ଦେଖାଯାଉଛି। ସେ ପିଲା ହାତୀଟିକୁ ଦେଖି ବହୁତ ଖୁସି ହେଇଗଲେ ବା ଛୋଟ ହାତୀଟିକୁ ଦେଖି ବହୁତ ଖୁସି ହେଇଗଲେ। ସେ ଭାବିଲେ ଯେ ସେ ଛୋଟ ହାତୀଟିକୁ ଘରକୁ ନେଇଯିବେ। ସେ ଛୋଟ ହାତୀଟିକୁ ଏକ ରସିରେ ବାନ୍ଧି ସେ ନିଜ ଘରକୁ ହାତୀଟିକୁ ଧରିକି ଆଣିଲେ। ସେହି କୃଷକ ଜଣକ ହାତୀଟିକୁ ଘରକୁ ଆଣିଲା ପରେ ଏକ ଗଛ ମୂଳରେ ଗୋଟେ ଦଉଡ଼ି ସାହାଯ୍ୟରେ ବା ପଘା ସାହାଯ୍ୟରେ ବାନ୍ଧିଦେଲେ। ଏକ ଚାଙ୍ଗୁଡ଼ିରେ କିଛି ପରିବା ଫଳ ଘାସ ଏମିତି କିଛି ଖାଇବାକୁ ଦେଇଦେଲେ। ହାତୀଟି ମନ ଖୁସିରେ ଖାଉଥାଏ। ଏମିତି ଦିନେ 2 ଦିନ 3 ଦିନ ଗଲା। ସେହି ଛୋଟ ହାତୀଟିକୁ ସେହି ପରିବେଶ ଆଉ ଭଲ ଲାଗିଲା ନାହିଁ। ସେ କ'ଣ କଲେ, ସେ ଦଉଡ଼ିଟିକୁ ବାରମ୍ବାର ଛିଣ୍ଡେଇବା ପାଇଁ ଚେଷ୍ଟା କରୁଥାଏ ବା ସେ ପଘାଟିକୁ ବାରମ୍ବାର ଛିଣ୍ଡେଇବା ପାଇଁ ଚେଷ୍ଟା କରୁଥାଏ। କିନ୍ତୁ ସେ ଦଉଡ଼ିଟି ଛିଣ୍ଡେ ନାହିଁ। ବାରମ୍ବାର ଚେଷ୍ଟା କରୁଥାଏ ସେ ଦଉଡ଼ିଟିକୁ ଛିଣ୍ଡେଇବା ପାଇଁ। ଏମିତି ବହୁତ ଦିନ ଗଲା। କ୍ରମେ ହାତୀଟି ବଡ଼ ହେବାର ମଧ୍ୟ ଲାଗିଲା। ସେ ସମ୍ପୂର୍ଣ୍ଣ ବଡ଼ ହୋଇଗଲା। ହାତୀଟି ବଡ଼ ହେବା ପରେ ସେ କେବେ ସେହି ରସିକୁ ଛିଣ୍ଡେଇବା ପାଇଁ ଚେଷ୍ଟା କରିନଥିଲେ। କାହିଁକିନା ସେ ସେଠି ଖୁବ୍ ଆରାମରେ ଅଛି ଏବଂ ଖାଇବାକୁ ମଧ୍ୟ ଠିକ୍ରେ ତାକୁ ମିଳୁଛି। ଏମିତି ଏକ ସମୟ ଆସିଲା, ସେ କୃଷକଟିର ଅଚାନକ ମୃତ୍ୟୁ ହୋଇଗଲା। ସେହି କୃଷକଟିର ମୃତ୍ୟୁ ହୋଇଯିବା ପରେ ସେ ହାତୀଟିକୁ ଖାଇବା ପାଇଁ ବା ଖାଇବାକୁ ଦେବାକୁ ଆଉ କେହି ନଥିଲେ। ଯାହାଫଳରେ ହାତୀଟିକୁ ମଧ୍ୟ ସବୁଦିନ ଭୋକରେ ରହିବାକୁ ପଡ଼ୁଥିଲା। କିଛି ଦିନ ପରେ ସେହି ହାତୀଟିର ମଧ୍ୟ ଭୋକରେ ମୃତ୍ୟୁ ହୋଇଗଲା। ଯଦି ସେ ହାତୀଟି ଚାହିଁଥାନ୍ତା ସେ ଦଉଡ଼ିଟିକୁ ମଧ୍ୟ ଛିଣ୍ଡେଇ ପାରିଥାନ୍ତା। ସେ ଗଛଟିକୁ ମଧ୍ୟ ଆରାମରେ ଭାଙ୍ଗି ଦେଇପାରିଥାନ୍ତା। କିନ୍ତୁ ସେ ଆରାମଦାୟକ ପରିସ୍ଥିତି ତା'ର ବୁଦ୍ଧି ଓ ଜ୍ଞାନକୁ ଚାପି ରଖିଥିଲା
ସେ ସବୁବେଳେ ସେ ଆରାମଦାୟକ ପରିସ୍ଥିତିରେ ବଢ଼ି ଆସିଥିଲା। ସେ କେବେ ଚେଷ୍ଟା କରିନଥିଲା ସେ ଦୌଡ଼ିକୁ ଛିଣ୍ଡେଇବା ପାଇଁ। ହଁ, ସେ ପିଲାବେଳେ ଥରେ ଚେଷ୍ଟା କରିଥିଲା, କିନ୍ତୁ ତା ପକ୍ଷେ ସେତେବେଳେ ସେ ସକ୍ଷମ ନଥିଲା। କିନ୍ତୁ ଏବେ ସେହି ସକ୍ଷମ ଥିଲା। ହେଲେ ସେ ଆରାମଦାୟକ ପରିସ୍ଥିତି ତା'ର ବୁଦ୍ଧି ଆଉ ବିବେକକୁ ଚାପି ରଖିଥିଲା, ଯାହାଫଳରେ ସେ ଛୋଟ ଦୌଡ଼ିଟିକୁ ମଧ୍ୟ ଛିଣ୍ଡେଇ ପାରିନଥିଲା। ଦର୍ଶକ ବନ୍ଧୁ, କାହାଣୀଟି ଆମକୁ ଏତିକି ଶିକ୍ଷା ଦିଏ ଯେ ଆରାମଦାୟକ ପରିସ୍ଥିତିରେ ବଢ଼ିବା ଭୁଲ ନୁହେଁ, କିନ୍ତୁ ଆରାମଦାୟକ ପରିସ୍ଥିତିରେ ପଡ଼ି ନିଜ କର୍ତ୍ତବ୍ୟକୁ ଭୁଲିଯିବା ସବୁଠୁ ବଡ଼ ଭୁଲ। ଯଦି କାହାଣୀଟିଏ ଭଲ ଲାଗିଛି ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।